କରୋନା କଟକଣାର ପ୍ରଭାବ ଆମ ଦେଶରେ କେବଳ ପାର୍ବଣ ପର୍ବ ଫିକା କରିନାହିଁ, ବିଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଦେଶରେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡଠାରେ ଚଳିତ ବର୍ଷ ଗଣେଶ ପୂଜା ପାଳନ କରାଯାଇଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏକାଠି ଏହି ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀର ଯୋଗୁଁ ଏହା କେବଳ ପାଞ୍ଚଟି ପରିବାର ମଧ୍ୟରେ ସୀମିତ ରହିଥିଲା। ଛୋଟ ଛୋଟ ପିଲାମାନେ ନିଜେ ମାଟି ଆଣି ଗଣେଶ ମୂର୍ତ୍ତି ତିଆରି କରି ପୂଜା କରିଥାନ୍ତି। ଏ ବର୍ଷ ଶିଶୁ କଳାକାରମାନଙ୍କ ଦ୍ୱାରା ଶିବ ବିବାହ ଓ ଗଣେଶ ଜନ୍ମ ନାଟକ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲା। ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର ଖଲିଆପାଲି ମଙ୍ଗଳପାଲି ଗ୍ରାମର ସନ୍ତୋଷ କୁଆଁର ନାମକ ଜଣେ ଯୁବକଙ୍କ ମୃତଦେହକୁ ପୁଲିସ ଭଦ୍ରାପାଲିର ମିନର୍ଭା କୁକୁଡ଼ା ଫାର୍ମଠାରୁ ଉଦ୍ଧାର କରିଛି। ଉକ୍ତ ଯୁବକ ଜଣକ ସବୁଦିନ ପରି କୁକୁଡ଼ା ଫାର୍ମକୁ କାମ କରିବାକୁ ଆସିଥିଲେ। ତେବେ କିଛି ସମୟ ପରେ ଫାର୍ମର ବେଲଚର ଉପରେ ତାଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ଏହା ହତ୍ୟା ନା ଦୁର୍ଘଟଣା ସ୍ପଷ୍ଟ ହୋଇପାରିନାହିଁ। ତେବେ ନୂଆଖାଇ ପରଦିନ ଛାଡ଼ଖାଇ ଥିବାରୁ କୌଣସି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ପ୍ରକାଶ ଥାଉ କି, ସେହି ମିନର୍ଭା କୁକୁଡ଼ା ଫାର୍ମର ମାଲିକ 5 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି।